ଯେତେବେଳେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ନୂଆକରି ବିଦ୍ୟୁତ କମ୍ପାନୀଟି ହେଲା ଏବଂ ପ୍ରାୟ ବହୁତ ଦିନ ହେଲାଣି ଆମେ ସମସ୍ତେ ଗର୍ବ କରୁଥିଲୁ ଯେ ଓଡ଼ିଶା ଗୋଟିଏ ବଳକା ରାଜ୍ୟ କିନ୍ତୁ ଓଡ଼ିଶା ରାଜ୍ୟକୁ ବର୍ତ୍ତମାନ ସରକାର ବିଜେଡି ସରକାର ବଳକା ପରିବର୍ତ୍ତେ ଜଳକା ରାଜ୍ୟ କରିଦେଇଛି ଆମେ ସମସ୍ତେ ଜଳ ଜଳ ହୋଇ ଜଳକା ହୋଇଯାଇଛୁ କାରଣ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାହା ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଏହି ଦୁର୍ଭାଗ୍ୟଜନକ ଘଟଣାର ଯଦି କିଏ ମୁଖ୍ୟ କର୍ପଟଦାର ସେ ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାର କାରଣ ଏ ରାଜ୍ୟର ସରକାରର କୌଣସି ଦିଶା ନାହିଁ କୌଣସି ଲକ୍ଷ୍ୟ ନାହିଁ ଓଡ଼ିଶାକୁ କିଭଳି ଭାବରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆସିଥିଲେ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ବିଦ୍ୟୁତ ପହଞ୍ଚିବ ସେ ସମ୍ପର୍କରେ କୌଣସି ପ୍ରକାର ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ୁନାହିଁ ଏବଂ ଓଇଆର୍ସି କ୍ରୀଡ଼ନକ ସାଜିଛି ଗୋଟେ କଣ୍ଢେଇ ଭଳି ବ୍ୟବହାର କରୁଛି ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଉଦାହରଣ ଦେବା ପାଇଁ ଚାହେଁ ଯେ ବେଦାନ୍ତ କମ୍ପାନୀ ଯେତେବେଳେ ଏଠି ବିଦ୍ୟୁତ କମ୍ପାନୀ କଲା ଓଡ଼ିଶାର ଖଣି ଓଡ଼ିଶାର ପାଣି ଏବଂ ଓଡ଼ିଶାକୁ ଆମମାନେ ଟେକିଦେଲୁ ବେଦାନ୍ତ କମ୍ପାନୀକି ତାର ଯେଉଁ ଧୂଆଁ ସେ ଧୂଆଁଟା ଓଡ଼ିଶାକୁ ପୁରା ପଲ୍ୟୁଟ୍ କରୁଛି କିନ୍ତୁ ଆମେ ଆଶା କ'ଣ କରୁଥିଲୁ ଆମେ ଆଶା କରୁଥିଲୁ ସିଏ ତାର ବିଦ୍ୟୁତ ଆମମାନଙ୍କୁ ବିକ୍ରି କରିବ ଏଗ୍ରିମେଣ୍ଟ ଅନୁସାରେ ଆମମାନେ ବିଦ୍ୟୁତ ପାଇବୁ ଏଗ୍ରିମେଣ୍ଟ ଅଛି କିନ୍ତୁ ବେଦାନ୍ତ ଲେଖିଲା ଚିଠି ଓଇଆର୍ସିକୁ ରାଜ୍ୟ ସରକାରଙ୍କ ଜାଣତରେ ଯେ ମୁଁ ଆଉ ବିଦ୍ୟୁତ ବିକ୍ରି କରିପାରିବି ନାହିଁ କାରଣ ମୋତେ ବିଦ୍ୟୁତ ଦରକାର ଅଧା ବିଦ୍ୟୁତ ବର୍ତ୍ତମାନ ମୋ ନିଜର ଯେଉଁ ଅଛି ମୋର ୟୁଟିଲିଟି 50% ବିଦ୍ୟୁତର ୟୁଟିଲିଟି ମୁଁ କରିବି ଏବଂ ଓଇଆର୍ସି ତାକୁ ପରମିସନ ଦେଇଦେଲେ ଏବଂ ତାପରେ ପୁଣି ଏଗେନ୍ ଜାନୁଆରୀ ମାସରୁ ବେଦାନ୍ତ ଆଉ ଯେଉଁ ବଳକା ବିଦ୍ୟୁତ ଦେବା କଥା ଓଡ଼ିଶାକୁ ସେ ବି ବନ୍ଦ କରିଦେଲା ଓଇଆର୍ସିର ନିର୍ଦ୍ଦେଶରେ ଓଇଆର୍ସି କାହା ନିର୍ଦ୍ଦେଶରେ କାମ କରୁଛନ୍ତି ଏଠି ତ ଗୋଟେ ଅଥରିଟି ଏତେ ଗୋଟେ ଏନାକ୍ଟମେଣ୍ଟରେ ହେଇଛି ତାଙ୍କର ଲଫୁଲି ତାଙ୍କର ଅଛି ଡିସିସନ୍ ନେବାର କ୍ଷମତା ଅଛି କିନ୍ତୁ କେଉଁ ସ୍ୱାର୍ଥରେ ଓଇଆର୍ସିର ଯିଏ ଗାଦିସୀନ ଅଛନ୍ତି କାହାର ବ୍ୟକ୍ତିଗତ ସ୍ୱାର୍ଥରେ ସେ ବେଦାନ୍ତ ଯେଉଁ ଦେବା କଥା ଇଲେକ୍ଟ୍ରିସିଟି ବଳକା ଇଲେକ୍ଟ୍ରିସିଟି ଆମକୁ ଦେବା କଥା କାହା ସ୍ୱାର୍ଥରେ ସେ ଦେଉନାହିଁ ଏଥିପାଇଁ ଗୋଟେ କମିଟି ତୁରନ୍ତ ହେବା ଦରକାର ଏବଂ ଜଲ୍ଦି ୟାକୁ ଏ ଯେଉଁ ଘୋଟାଳା ହେଇଛି ଏ ଘୋଟାଳାଟା ଜଲ୍ଦି ପର୍ଦ୍ଦାଫାସ ହେବା ଦରକାର ଓଇଆର୍ସି ଗୋଟେ କମିଶନ ହେଇପାରେ କିନ୍ତୁ ଯେଉଁ ଲୋକଟି ବସୁଛି ଓଇଆର୍ସିରେ ସେଇ ଲୋକଟି କମିଶନ ହେବା ପୂର୍ବରୁ ରାଜ୍ୟ ସରକାରରେ କାମ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ପ୍ଲେଜରରେ ସେ ହେଉଛନ୍ତି ଓଇଆର୍ସିର କମିଶନ ହେଉଛନ୍ତି ତେଣୁ ମୁଁ କହି ରଖିବା ପାଇଁ ଚାହେଁ ବେଦାନ୍ତ ଯଦି ଯେତିକି ବିଦ୍ୟୁତ ଆମକୁ ଦେଉଥିଲା ଆଗରୁ ସେତିକି ବିଦ୍ୟୁତ ଦେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରିଥାନ୍ତେ ଯେତିକି ଅଘୋଷିତ ବିଦ୍ୟୁତ କାଟ ହେଉଛି ପ୍ରାୟ ସେତିକି ହେଇନଥାନ୍ତା ଆଉ ଟିକେ କମ୍ ହେଇଥାନ୍ତା ବର୍ତ୍ତମାନ ଆସନ୍ତୁ ବିଭିନ୍ନ ପ୍ରକାର ହାଇଡ୍ରୋ ଇଲେକ୍ଟ୍ରିସିଟି ଉପରେ ଆଲୋଚନା କରିବା 22 ବର୍ଷ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ସରକାର ଏ ଯେଉଁ ବିଜେଡ଼ି ସରକାର ଏଠି ରୁଲ୍ କରୁଛି ତାଙ୍କ ରୁଲ୍ରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବା ଅନ୍ୟାନ୍ୟ କିଛି ନୂଆ ପ୍ଲାଣ୍ଟ ହେଉଛି କି ଯାହା ସବୁ ପୁରୁଣା ପ୍ଲାଣ୍ଟ କଂଗ୍ରେସ ସମୟରେ ହେଇଥିଲା ତାକୁ ସେମାନେ କିଛି କିଛି ଜାଗାରେ ପଇସା ଖାଇବା ପାଇଁ ରିନୋଭେଟ୍ କରୁଥାଇପାରନ୍ତି କେଉଁଠି କହୁଛନ୍ତି ଏଠି ପୁରୁଣା ହେଇଗଲା ସେ ମେସିନ୍ ଚାଲୁଛି ପୁରୁଣା ହେଇଗଲା ନୂଆ ମେସିନ୍ ଲଗେଇବୁ କେଉଁଠି କହୁଛନ୍ତି ଏଇଟା ଇଫେକ୍ଟିଭ୍ ହେଉନାହିଁ
एफिशिएंट हो नहीं, एफिशिएंसी आर कम है, ये सब आल देख जो गुड़िक जो अच्छी आपणकर जो हाइड्रो इलेक्ट्रिसिटी कॉर्पोरेशन थर्मल एम सब जो ओडिशा सरकार जो अच्छी ओपीजीसी एवं अन्यान्य कंपनी गुड़िक अच्छी से कंपनी गुड़िक एभली भाव माने ओडिशा को ओडिशार स्वार्थ को अणदेखा कर जो मैंने अबिका बड़ बड़ पदपदवीर अच्छा से मैंने एनर्जी डिपार्टमेंट आगुरु थे वाटर रिसोर्सेस विभाग आगुरु थे किंतु से मानकर जो लक्ष्य नाई दिशा नाई खाली आम चाकरीटा करूँ एवं हाँ देखुची हाँ करुची न्याय रे से मैंने ओडिशा टाक बर्तमान शक्ति क्षेत्र में बहुत तल को टेलीदे एत दरसा तलकामी करदे जहाँ फल कि ओडिशा बर्तमान जो बड़का राज्य बोली आम लोक जो गैलरी को प्ले करुचु आ बड़का राज्य बोली कही खरा दिन जना पड़ा ओडिशा के बड़का राज्य ये जो डिस्ट्रीब्यूशन कंपनी मैंने से मैंने मान्यवर जो स्पीकर से स्पीकर को भी शुणुना गोटे कमिटी कनस्यूट होता है हाउस कमिटी एवं एम तागिद कराइला जे बर्तमान स्पीकर अच्छा सूर्यनारायण पात्र महाशय अनरेबुल स्पीकर सी तागिद करते सत्वे जो तिमीर को से तिमीर अवस्था ओडिशा राज्य विद्युत जो भाई भाव उपभोक्ता पाइबा कथा से भाई भाव में स्पीकर कहवापर डायरेक्शन देवापर यहाँ हो पारना हाउस भितर आलोचना हाउस बाहर आलोचना होपण मैने गणमाध्यम प्रतिनिधि मैंने बहुत भाव प्रकाशित करूँ किंतु हो पारना